ଗୋଟେ ଘରୁ ଦୁଇ ଝିଅଙ୍କର ବିଦାୟ। ଝିଅ ବାହା ଦେଲେ ବାପା ମାଙ୍କ ମନରେ କେତେ ଯେ କଷ୍ଟ, ସେଟା କେହି ବର୍ଣ୍ଣନା କରିପାରିବେନି। ଯଦି ଗୋଟେ ଘରୁ ଏକାଥରେ ଦୁଇ ଦୁଇଟା ଝିଅ ବିଦା ହେବେ, ସେ ଘରେ ସମସ୍ତଙ୍କର ଅବସ୍ଥା ଯାହା ହେଉଥିବ, ଆପଣମାନେ କଳ୍ପନା ବି କରିପାରିବେନି। ସେଦିନ ଥିଲା ଆମ ବଡ଼ ଝିଅର ହଳଦୀ। ବଡ଼ ଝିଅର ହଳଦୀ ବେଳେ ସମସ୍ତେ ସିନା ହସିକି ହସିକି ଫଟୋ ଉଠେଇ ଦେଉଥିଲେ, ହେଲେ ମନ ଭିତରେ ଯେତେ ଯନ୍ତ୍ରଣା ଥିଲା, ଲାଷ୍ଟରେ ସେ ଲୁହ ହେଇକି ଝରିଗଲା। କିଛି ଦିନ ତଳେ ଏଇ ପିଲାଟିର ହଳଦୀ ହେଇଥିଲା ଆଉ ତା ହଳଦୀରେ ଏତେ କାନ୍ଦିଲା ଯେ ଚେତା ବୁଡ଼ି ଯାଇଥିଲା। ପୁରା ଖାଣ୍ଟି ଓଡ଼ିଆ ରୀତିନୀତିରେ ହଳଦୀ ଆମର ହେଇଥିଲା। ଝିଅମାନେ ସମସ୍ତେ ଏତେ କାନ୍ଦୁଥିଲେ ଆଉ ପାନ ଗୁଆ ଛେଚିଲା ବେଳେ କ୍ୟାମେରାମ୍ୟାନ୍ ଏମିତି କ'ଣ କହିଲା ଯେ ହସି ହସି ସମସ୍ତେ ପୁରା ଗଡ଼ିଗଲେ। ଝିଅ ହଳଦୀର ଗୋଟେ ଦିନ ପରେ ଥିଲା ସାନ ଝିଅର ହଳଦୀ। ଯେହେତୁ ବହୁତ କମ୍ ସମୟରେ ଦୁଇଟା ବାହାଘର ହେଉଛି, ସେଥିପାଇଁ କାମ ନା ବହୁତ ସାରା ରହୁଛି। ହଳଦୀରେ ବହୁତ କିଛି ଡେକୋରେସନ୍ ହବାର ଥିଲା, ଯାହାକି ହେଇପାରିଲାନି, ଯେହେତୁ ସମୟର ବହୁତ ଅଭାବ ହେଲା। ଆଉ ଗୋଟେ ଘରେ ଦୁଇଟା ବାହାଘର, ଆପଣମାନେ ବୁଝିପାରୁଥିବେ କେତେ ମାନେ କେତେ କାମ ପ୍ରେସର। ଆଉ ହଳଦୀ ସହିତ ବେସନ ଟିକେ ଲଗେଇକି ନିହାତି ଲଗେଇବେ। ଯଦି ହଳଦୀ ଡାଇରେକ୍ଟ ଲଗେଇଦେବେ ନା, ତ ସ୍କିନ୍ କ'ଣ ହେବ ନା ଖରାପ ହେବ। ତାପରେ ହଳଦୀର ଯେଉଁ କଲର୍ଟା ଥାଏ ନା, ସେଇଟା ମେକଅପ୍ ହେଲେ ଭଲ ଲାଗିବନି। ତ ସେଥିପାଇଁ ଆମେ ତାକୁ ବେସନ ଗୋଳେଇକି ହଳଦୀ ଲଗେଇ ଦେଇଥିଲୁ। ଦିନର ହଳଦୀ ଆଉ ରାତିରେ ହେଇଥିଲା ବାହାଘର। ତାପର ଦିନ ଝିଅର ଥିଲା ବିଦାଇ। ଆଉ ବିଦାଇ ସାଙ୍ଗରେ ସନ୍ଧ୍ୟାରେ ଥିଲା ଆମ ଝିଅର, ମାନେ ଯେଉଁ ସାନ ଭଉଣୀ ଲୋ, ତାର ଥିଲା ମେହେନ୍ଦି। ବାହାଘର ସମସ୍ତେ ଏତେ ଥକି ଯାଇଥିଲେ, ମାନେ ସେଦିନ ମେହେନ୍ଦିରେ ବେଶୀ କିଛି ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ମେହେନ୍ଦିରେ ନା ବହୁତ କମ୍ ଲୋକ ଥିଲେ, ଯେହେତୁ ଟାୟାର୍ଡ଼ ହେଇଯାଇଥିଲେ, ବହୁତ କମ୍ ଲୋକ ଥିଲେ। ଆଉ ଯେତେବେଳେ ବାହାଘର ହେଉଛି ନା, ଜମା ବି ଦୁଇଟା ବାହାଘର ରଖିବେନି। ଯଦି ଦୁଇଟା ବାହାଘର ରଖିବେ, ଆମେ ଯେମିତି ଫସିଗଲୁ ନା, ଆପଣମାନେ ବି ସେମିତି ଫସିଯିବେ। ମେହେନ୍ଦି ସରିବାରୁ ପାଖାପାଖି ହେଇଥିଲା ରାତି 11:30 ଖଣ୍ଡେ। ମୁଁ ତାର କହିଲି ସମସ୍ତଙ୍କୁ ଶୋଇବା ପାଇଁ, କାରଣ କାଲି ଥିଲା ଆମର, ମାନେ ମେହେନ୍ଦିର ପରଦିନ ଆମର ଥିଲା ହଳଦୀ, ହଳଦୀ ପରେ ଥିଲା ବାହାଘର। ଯେହେତୁ ମନ୍ଦିରରେ ଥିଲା, ସେଥିପାଇଁ ମୁଁ କହିଲି ଟିକେ ଶୋଇବା ନିହାତି ଆବଶ୍ୟକ। ତା ପରଦିନ ଥିଲା ହଳଦୀ, ମାନେ ସାନ ଭଉଣୀର ହଳଦୀ। ତ ସାନ ଭଉଣୀର ଯେତେବେଳେ ହଳଦୀ ହେଉଥିଲା ନା, ତା ବହୁତ ଲେଟ୍ ହେଇଯାଇଥିଲା। ସମସ୍ତେ ରାଗୁଥିଲେ, କାରଣ ମନ୍ଦିରକୁ ବାହାରିବା ପାଇଁ ବି ଗୋଟେ ଟାଇମ୍ ଥିଲା, ତ ସେଇ ଟାଇମ୍ଟା ଗଡ଼ି ଯାଇଥିଲା ଆଉ ସମସ୍ତେ ରାଗୁଥିଲେ ବହୁତ। ମାନେ ମାନେ ବହୁତ ଶୀଘ୍ର ଶୀଘ୍ର ଆମେ କାମ ସାରିଲୁ, ତ ସେଥିପାଇଁ ବେଶୀ କିଛି ଭିଡ଼ିଓ କି ମାନେ ଫଟୋ ନେଇପାରିଲୁନୁ। ଆଉ ଯାହା ଯେମିତି କଲୁ। ଝିଅର ଯେହେତୁ ଘର ବାହାଘର ଥିଲା, ତ ସେମିତି ଯେମିତି ଟାଇମ୍ ଟେବୁଲ୍ ଯାହା ସେମିତି ଚାଲିବା କଥା, ସେମିତି ଚାଲିଲା। କିନ୍ତୁ ଯେହେତୁ ସାନ ଝିଅର ଥିଲା ମନ୍ଦିରରେ ବାହାଘର, ତ ସବୁ ଫାଷ୍ଟ ଫାଷ୍ଟ ସବୁ କରିବାକୁ ପଡ଼ିଲା, ମାନେ ପୁରା ଫଟାଫଟ ଫଟାଫଟ କାମ। ହଳଦୀ ଆମର ଛାତ ଉପରେ ସବୁ ସୁଟ୍ ହେଉଥିଲା। ଯେହେତୁ ମାନେ କିଛି ଡେକୋରେସନ୍ ମାନେ ଟିକେ କିଛି କରାହେଇନଥିଲା, ସେଥିପାଇଁ ଛାତ ଉପରେ ସୁଟ୍ ହେଉଥିଲା। ଆଉ ଆପଣମାନେ ଦେଖିବାକୁ ପାଉଥିବେ କି ସେ ଗୋଟେ ଲେହେଙ୍ଗା ପିନ୍ଧିଛି। ଶାଢ଼ୀ ପିନ୍ଧିବାର ଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଏମିତି ତରତର ତରତରରେ ଡ୍ରେସ୍ ପିନ୍ଧିକି ହଳଦୀ ଲଗା ହେଲା। ବଡ଼ ଝିଅ, ସାନ ଝିଅ ଦୁହେଁ ଏବେ ନୂଆ ସଂସାରରେ ପାଦ ଥାପିଲେ। ଆଶା କରୁଛି ଆପଣମାନେ ସମସ୍ତେ ତାଙ୍କ ଦୁଇ ଜଣଙ୍କୁ ଆଶୀର୍ବାଦ ଦେବେ, ଯେମିତି ତାଙ୍କର ଚଲାବାଟ କୁସୁମିତ ହେବ, ତାଙ୍କ ସଂସାରରେ ଠିକ୍ ଭାବରେ ଦାୟିତ୍ୱ ସେ ତୁଲେଇ ପାରିବେ। ଜୟ ଜଗନ୍ନାଥ।